ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶରେ ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କର ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରେ ଜହ୍ନ ଏକବାରେ ଚୁପ୍। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରେ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣି ନେବ। ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ, ଚୁପଚାପ୍ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏଁ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ଆରେ ବାପାରେ, ଏ ଗଛ ଡାଳ ତ ଭାଙ୍ଗିଗଲା। ଆମେ ତ ସବୁ ଏଥର ପାଣିରେ ପଡ଼ିକିରି ମରିବୁ। ଆରେ ଆରେ ଭାଇମାନେ, କୁଆଡ଼େ ଗଲ? ଆମକୁ କିଏ ରକ୍ଷା କର। ଆମେ ଜହ୍ନ ଧରିବା ଲୋଭରେ ପାଣିକୁ ଭିତରକୁ ପଶିଗଲୁ। ଏ ସମସ୍ତେ ମୋ ଉପରେ ପଡ଼ିବା ଭଳି ଲାଗୁଛି। ରକ୍ଷା କର ମୋତେ, ମୁଁ ନହେଲେ ମରିଯିବି। ରକ୍ଷା କର, ମୁଁ ମରିଗଲି ରେ, ରକ୍ଷା କର। ହେ, ତୁମେ କାହିଁ ସେମିତି ହଉଛ? ରକ୍ଷା କରିବା ପାଇଁ କେହି ତ ଆସିବେ। ଆରେ ଆମେ କେଡ଼େ ନିର୍ବୋଧ ମାଙ୍କଡ଼। ଆକାଶରେ ଜହ୍ନ, ତାର ପ୍ରତିବିମ୍ବ ପାଣି ଭିତରେ ପଡ଼ିଛି। ହେଲେ ଆମେମାନେ ଜାଣିପାରିଲୁନି। ଆମେ ଭାବିଲୁ ବୋଧେ ଜହ୍ନ ପାଣି ଭିତରେ। କ'ଣ କହୁଛ ଭାଇମାନେ? ତୁଟା ଅଳିଆଟା, ତୋ କଥା ଜାଣି ହଉନି। ସମସ୍ତେ ନିଜ ନିଜକୁ ଦୋଷ ଦେଲେ। ସିଏ କହୁଥାଏ, ତୋ ଯୋଗୁଁ ମୁଁ ପାଣିରେ ପଡ଼ିଲି। ଆଉ ଗୋଟେ ମାଙ୍କଡ଼ କହୁଥାଏ, ତୋ ଯୋଗୁଁ ମୁଁ ପାଣିରେ ପଡ଼ିଲି। ହେଲେ ସମସ୍ତେ ନିଜ ନିଜର ଭୁଲ ପାଇଁ ଆଜି ପାଣିରେ ପଡ଼ିଲେ। ହେଲେ ଏଠାରେ ଆମେ ଗୋଟିଏ କଥା ମନେ ରଖିବା ଉଚିତ। କୌଣସି ଜିନିଷ କାର୍ଯ୍ୟ କଲାବେଳେ ଆମେ ଅନ୍ୟମାନଙ୍କର ସହମତି ଲୋଡ଼ିବା। ତରବରିଆ ନିଷ୍ପତ୍ତି ଦ୍ୱାରା ଜୀବନରେ ଆମେ ଭୁଲର ଶିକାର ହୋଇ ସମ୍ଭାବନା ରହିଛି। ତେଣୁ କୌଣସି କାର୍ଯ୍ୟ କଲାବେଳେ ପିଲାମାନେ ସମ୍ଭବତଃ ନିଜର ଗୁରୁଜନମାନଙ୍କୁ ପଚାରନ୍ତୁ ଏବଂ ଭୁଲ ବାଟରୁ ବାହାରି ଠିକ୍ ବାଟରେ ନିଜକୁ ପରିଚାଳିତ କରନ୍ତୁ। ତେଣୁ ଏହି ଗପ ମାଧ୍ୟମ ଦ୍ୱାରା ଆମେ ଜାଣିବାକୁ ପାଇଲେ ନିର୍ବୋଧ ମାଙ୍କଡ଼ମାନେ ଅନ୍ୟମାନଙ୍କୁ ନ ପଚାରି ନିଜ ନିଜ ଭିତରେ କଥାବାର୍ତ୍ତା ହୋଇ ଜହ୍ନ ଧରିବାକୁ ବାହାରିଥିଲେ। ଯଦି କାହାକୁ ପଚାରିଥାନ୍ତେ ତାହେଲେ ସେ ଏ ଦଶା ଭୋଗିନଥାନ୍ତେ। ସେହି ଦିନଠାରୁ ମାଙ୍କଡ଼ମାନଙ୍କର ଜହ୍ନ ଧରିବା ନିଶା ଏକାବାରକେ ମୁଣ୍ଡରୁ ବାହାରିଗଲା ଏବଂ ସେମାନେ ନିଜ ନିଜର ଭୁଲ ବୁଝିପାରି ପୁନଶ୍ଚ ପାଣି ଭିତରୁ ବାହାରି ଗଛ ଡାଳରେ ବସିଲେ ଏବଂ ମନ ଆନନ୍ଦରେ ଡିଆଁ ମାରିଲେ। ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ଯଦି ମାଙ୍କଡ଼ମାନେ ତାଙ୍କର ଗୁରୁଜନମାନଙ୍କୁ କିଛି ପଚାରିଥାନ୍ତେ, ବୁଝିଥାନ୍ତେ, ତାହେଲେ ସେମାନେ ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତେ।